ଗୋଟିଏ କଇଁଛ ତା ରାସ୍ତାରେ ଚାଲି ଚାଲି ଆସୁଥିଲା ଓ ବାଟରେ ଠେକୁଆଟିଏ ଦେଖି ତାକୁ ହସିଲା। ଆରେ ଠେକୁଆ, ତୁ ଏତେ ଧୀରେ ଧୀରେ ଚାଲୁ, ତୋ ରାସ୍ତାକୁ ତୋ ଘରକୁ କେତେବେଳେ ପହଞ୍ଚିବୁ? ଆରେ ଏମିତି ଅନେକ କଥା କହି କଇଁଛକୁ ଅପମାନିତ କଲା। କଇଁଛ ରାଗିକି କହିଲା, ଚାଲ ତୋର ମୋର ରେସ୍ ହେଇଯାଉ, କିଏ ପହଞ୍ଚିବ? ଯିଏ ପହଞ୍ଚିବ ସିଏ ଜିତିବ। ଏହା ଶୁଣିକି ଠେକୁଆ ହସିକି କହିଲା, ହା ହା ହା, ତୁ ମୋତେ କ'ଣ ହରାଇ ପାରିବୁ? ଚାଲ ତୋର ମୋର ରେସ୍ ହେଇଯାଉ ତାହେଲେ, କହିଲା। ତାପରେ ଦୁଇ ଜଣଙ୍କର ରେସ୍ ଷ୍ଟାର୍ଟ ହୋଇଗଲା। ତାପରେ ବାଘ ମାମୁଁ ସେମାନଙ୍କର ଜଜ୍ ହୋଇଗଲେ। ଧୀରେ ଧୀରେ କଇଁଛ ଚାଲି ଚାଲିବାକୁ ଲାଗିଲା। ଠେକୁଆ ଜୋର ଜୋର ସେ ଦୌଡ଼ିବାକୁ ଲାଗିଲା। ଠେକୁଆ ଦୌଡ଼ୁ ଦୌଡ଼ୁ ଥକି ପଡ଼ିଲା ଓ ସେଥିରେ ବିଶ୍ରାମ କଲା ଗୋଟିଏ ଗଛରେ। ସେ ଭାବିଲା, ମୁଁ ତ ବହୁତ ଆଗକୁ ଆସିଯାଇଛି, ଏବେ ମୁଁ ଟିକେ ଶୋଇପଡ଼େ, ତାପରେ ମୁଁ ଦୌଡ଼ିବି। ଏହା ଭାବିକି ଶୋଇଲା। କିନ୍ତୁ କଇଁଛ ନନ୍ଷ୍ଟପ୍ ଚାଲିଲା ଓ ସେ ୱିନର୍ ହୋଇଗଲା। ଠେକୁଆ ହାରି ବସିକରି କାନ୍ଦିଲା। ଏହି କାହାଣୀରୁ ଆମକୁ ଶିଖିବାକୁ ମିଳିଲା ଯେ ଆଲସ୍ୟ ଆପଣଙ୍କୁ ଅସଫଳତା କରିପାରେ। ଆପଣଙ୍କର ମଞ୍ଜିଲ ନ ଆସିବା ପର୍ଯ୍ୟନ୍ତ ଆପଣ ଥକନ୍ତୁ ନାହିଁ, ହାରନ୍ତୁ ନାହିଁ। ଏହି କାହାଣୀରେ ବାସ୍ ଏତିକି। ପୁଣି ଭେଟ ହେବ ନୂଆ ଅଧ୍ୟାୟରେ। ଥ୍ୟାଙ୍କ ୟୁ, ଧନ୍ୟବାଦ।